କୁଲର ପାଖରେ ସେଟା ମୁଁ ଜାଣିଛି। ଚାଲ ଖାଇବା, ଭାତ ଖାଇବା, ଭାତ ଚିଙ୍ଗୁଡ଼ି ତରକାରୀ, ଚିଲି ଚିକେନ, ପିଆଜ, ଚାଲ ଖାଅ। ଚିଙ୍ଗୁଡ଼ି ମାନେ ଭାତ ଖାଉନୁ? ବହୁତ ଟେଷ୍ଟି ହେଇଛି, ଖାଇନବା। ମୁନୁ ବଢ଼ିଆ ହେଇଛି, ହାପି କଲେ ବଢ଼ିଆ କରିଛି ଆଉ। ଆଉ ମାମି ବି କରୁଛନ୍ତି ମିଶିକି। ଦେଖନ୍ତୁ ମୁଁ ଧରିଛି, ଏଇଟା ହଉଛି କଉ ତେଲପିଆ। କେତେ ଖୁସି ମୁଁ ମାଛ ଧରିଲି, ସେତେବେଳେ ଗୋଟେ ମାଛ ଧରିଥିଲେ ଲାଗିଛି ଗୁନୁର। ଦେଖନ୍ତୁ ଗୁନୁ ହେରିଆ ଚଢି ଯାଇଛନ୍ତି କୋଉଠିକି, ଚୁଇ ନା ଗୁନୁ ଏଠି ଲଗା ହେଇଛି ପୋଇ। ମା ଇଏ ପୋଇ କଖାରୁ ଶାଗ ନା ନା ମୁଁ ଦେଖୁଛି, ମୁଁ ନେବିନି। ଖାଇଦେଲା ହେ କରେ କରେ ସବୁ କିଛି ଦିଆ ଦିଏ ନାହିଁ, ସେ ତାକୁ କେମିତି ପକେଇଦେନି, ଗୋଟେ ପତକା ପକେଇକି ଯାଇ ଛାତରେ ବସି ପଡ଼ିଛି। ତ ଏପଟରେ ଯେମିତି ଚାରି କର ଗଛ ନା ବାବା, ମୁଁ ଯିବି, ମୁଁ ଯାଉଛି, ହଁ ଯାଉଛି। ତ ଏଇ ଭଳିଆ ସବୁ ଗଛ ହେଇଛି, ବାଡ଼ିରେ ନଗେଇ ହବନି। ତ ଏମିତି ସବୁ ଗଛ ହେଇଛି, ଗଡ଼ିଆ ହେଇଛି, ଘର ଚାରିପାଖ ପୁରା ଗଛ, ଗାଈ ବନ୍ଧା ହେଇଛନ୍ତି ସେ ଗୁଆଡ଼େ ରୁହନ୍ତି। ସୁନ୍ଦର ଜାଗା ପୁରା। ଏ ହାପି ଚାଲ ଆମ୍ବକୁ ନେଇକି ଚାଲ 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 ଯିବା। ଫ୍ରିଜ୍ ଉପରୁ ତ ଫ୍ରେସ୍ ୱାସ୍ ଆଣି ତାପରେ ଯାଇ ମୋତେ ଦେଖନ୍ତୁ କେତେ କଥା କହୁଛି। କ୍ଷୀର ଭଜା ଦିଅ ନା, ମିଠା ଦିଟା ଖାଉ, କ୍ଷୀର ତମେ ଖାଇଦେବ, କ୍ଷୀର ଭଜା ଦିଟା ନେଇଯା ନା, କ୍ଷୀର ଭଜା ପାଞ୍ଚଟା ଅଛି ତମେ ଖାଇଦେବ, ପାଞ୍ଚଟା ହଉ ଆମର ମିଠା ଗୁରା ବହୁତ ଅଛି ତ। ମାଇଁ ଲଗେଇ ଦଉଛନ୍ତି ଏବେ ଅଳତା।
ତାପରେ ବାହାରିବା। କ'ଣ ଆଉ ତୁ ଫେସ୍ ୱାସ୍ କଥା ଭୁଲିଗଲି, ଯାଇଥିଲି ପାଇଲିନି, ଏଇଟା ନେଇ ଆଣୁ ମୁଁ ଧୋଇଦେଉନୁ। ଏ ଘରକୁ ଯିବା ଟାଇମ୍ ଆସିଲାଣି, ତ ଏବେ ଜଳଖିଆ ଖାଇବା। ତ କ'ଣ କ'ଣ ଅଛି ଆମ ଗୁନୁ ତାର ଟିକେ ଟିକେ ଖାଇଦେଲା କରୁ ଅଛି, ଛେନାପୋଡ଼, କ୍ଷୀର ଗଜା, କାକେରା, ଚପ୍, ମିଠା। ତ ଚାଲନ୍ତୁ ଖାଇବା, ସେ ସବୁ ଜାଣିକିନା କମେଡ଼ି କରି ଖାଉଛି। ତ ଚାଲନ୍ତୁ ଖାଇ ନେଇକି ଘରକୁ ବାହାରିବା। ତ ଠିକ ଅଛି, ରେଡ଼ି ହେଇଯିବା, ଘରକୁ ଯିବା। ଅଳତା ମାଇ ଲଗେଇ ଦେଇଛନ୍ତି। ଏ ଗୁନୁ, ସେଠି କ'ଣ ଚାଲିଛି, କାଟସାତି କାମ, ଆସ ଯିବା। ମାଇ ସବୁ କ'ଣ ପୁରେଇଛନ୍ତି ବ୍ୟାଗରେ, ମୁଁ ଘରକୁ ଗଲେ ଦେଖେଇବି କେତେ କଥା ପୁରେଇଛନ୍ତି, ଘଟି ଗଲେ ସବୁ ଦେଖେଇବି। ଆଉ ହାପି କଡ଼ଲା ମା, ଡାକିଲ ତାକୁ, କ'ଣ କରୁଛ, କ'ଣ ଡାକିଦେଲୁ, ହାପି ଡାକିଲେ, ହାପି ଡାକିଲେ, ରୁମ୍ରେ ଥବ, ଭୋକ କରୁଥବ, କିଛି ଖାଇବାକୁ ନଥବ, ଆଉ ଘରକୁ ଆସିବ କି ମାମୁଁ ଘରକୁ ଆସିବ, ମାନେ ଏତେ ଖାଇବାକୁ ଥବ ତମେ ଖାଇପାରିବନି, ଛାଙ୍କୁ ଛାଙ୍କ ମାନେ ପେଟ ମୁଣ୍ଡ ଖରାପ ହବ, ଖାଇପାରିବନି, ଝାଡ଼ା ହେଇଛି, ସେଇ କଥା କହୁଛି। ମାନେ ଘରକୁ ଆସିବ କି ମାମୁଁ ଘରକୁ ଆସିବ, ଖାଇବାକୁ ଏତେ ଥବ, ଏତେ ଥବ, ଏତେ ଖୁଆଇବେ ଯେ ମାରିବା ତମେ ଖାଇପାରିବନି, ଯିବ ଭାବେ ଏଇ ଖାଦ୍ୟ ହେଲେ ରୁମ୍ରେ ଥାଆନ୍ତା, କେତେବେଳେ ନଥବ, ସେଇ ଯେଉଁ ଯେତିକି ଦିନ ଆସିଥବ ଖାଇପାରିବନି, ଏତେ ଖାଇବା ଥୁଆ ହେଇଥବ, ରୁମ୍ରେ ନିଜେ କରି ଖାଇବାକୁ କଷ୍ଟ, ରାନ୍ଧିବ ଖାଇବ, ଗୁନୁଆ ଆସେ ଯିବା। ଆଉ ମାଏ ଆମର ସକାଳୁ ଖାଇନଥିଲେ, ପୁରା କାମ କରିକି ନା ରନ୍ଧାରନ୍ଧି କରିକି ଖାଇଲେ, ଆଉ ଆଉ ପଖାଳ ଖାଇଲେ ଆମ ପଛରେ, ଆମେ ଭାତ ଭାତ ଖାଇକି ଯିବାକୁ ଭାବିଲୁଣି, ତାଙ୍କର ଖାଇବାର ନାହିଁ। ଆଉ ମୁଁ ଯାଉଛି ଆଉ, ପଛେ ଆସିବି ଆଉ, ଆଉ କେଉଁଦିନ ଆଉ ଛୁଟି ହେଲେ ଆସିବି, ଆସି ଏଥର ଛୁଟି ହେଲେ ଫେରି ଆସିବି ଆଉ। ମା ମାଇଁ ହେରିକା କହୁଛନ୍ତି ଯାଅ ନା ଯାଅ ନା, ମୁଁ କିନ୍ତୁ କ'ଣ କରିବି, ଟ୍ୟୁସନ୍ ଅଛି, ଯାଉଛି ଆଉ, ଆଉ ନହେଲେ ଆଉ କେଉଁଦିନ ଆସିକି ରହିବି, ପଣା ସଂକ୍ରାନ୍ତିକି ଆସିବି, ପୁଣି ହବ ପଣା ସଂକ୍ରାନ୍ତି। ଆମ ଦେଖ ଆମ ଗୁନୁ ବହୁତ ଜଲ୍ଦି କାଲି ଯିବ ଘରକୁ ନା, କ'ଣ କାଲି ଯିବ ତାକୁ ଦେଇଦେବି ସେଠି ବେଗ, ସେ ଯିବ ସେଠି ଶୋଇବ, ଆସିବ ଏ ହାପି, ସେତିକି ସଜ ହ, ଏଇ ଶାଢ଼ୀଟା ତୋର ଭଲ ଦେଖାଉଛି, ଏ ଶାଢ଼ୀ କହୁଦିନ ସଜ ହଉଛି, ହାପି ଆଶୀର୍ବାଦ କରନ୍ତୁ ମୁଣ୍ଡରେ ହାତ ଭାଇ ଗାଡି ଷ୍ଟାର୍ଟ ହେଲା। ଛୋଟା ଭାଗ୍ୟା ହୋ ରହି ଆସ ଯାଉଛୁ।
ଦୂରକୁ ରହୁଛି। ଏବେ ଯିବୁ ପେଟ୍ରୋଲ ପକେଇବାକୁ ହାପି ଯିବ ଫାଇନାଲି ଆମେ ଆସି ଘରେ ପହଞ୍ଚି ଗଲୁ। ଆମ ରୁମ୍ରେ ହାପି ବ୍ୟାଗ୍ କାଢ଼ିଦେବ ଯିବା ଚାଲ। ହାପି ଏବେ ଘରକୁ ଯିବ ଆଉ ଯା। ମୋ ଭାଇର ମୋର ସେମ୍ ସାର୍ଟ ସେମ୍ କଲର୍ ଭଲ କି ଯିବୁ ଧୀରେ ଧୀରେ ପହଞ୍ଚି ନା ମୋତେ କଲ୍ କରି କହିବୁ ହେଲା। ମାଉସୀ ପୁଅ ସେ ମାମୁଁ ଘରେ ରହେ ସେଇଠି ପଢ଼େ କଲେଜରେ ପଢ଼ୁଛି କେଉଁଠି ନା ସେ ଡିପ୍ଲୋମା କରୁଛି ଅଲଗା ଜାଗାରେ ଏଠି ରହି ପଢ଼ୁଛି ଆଉ ଯା ଯିବୁ ଯା ହଁ ଟାଟା ଯା ଯା। ମାଇଁ ନେଇଛନ୍ତି ବିସ୍କୁଟ ଆଉ ଗୋଟେ ସର୍ଟ ମୁଣ୍ଡ ଆଉ ଇଏ ହେଉଛି ଗୋଟେ ମିକ୍ସଚର ଏତିକି ଦେଇଛନ୍ତି ଆଉ ସେ ଗାଁ ଦୋକାନରେ ଆଉ କ'ଣ କିଛି ନଥିଲା ତେଲ ସାବୁନ ଫାବୁନ ତ ମୋତେ ପଇସା ଦେଇଥିଲେ କି ବାଟରୁ ତେଲ ସାବୁନ ଆଉ କ'ଣ ସବୁ କ୍ରିମ୍ ଫ୍ରିମ୍ କିଣିନେବା ପାଇଁ ତ ଏତେ ସାରା ଜିନିଷ ପଠାଇଛନ୍ତି। ମା ଦେଇଛି କ'ଣ କ'ଣ ପିଠା ଦେଇଛି ଆଉ ଏଥିରେ କ'ଣ ଚପ୍ ଆଉ ମିଠା ପିଠା ବହୁତ କଥା ଦେଇଛି ତାକୁ କାଢ଼ିବା ଆଉ ଗେଲୁ ହରିଆଙ୍କୁ ଦେବା ଆଉ ଏଥିରେ ମାଇଁ ଦେଇଛନ୍ତି ଖାଦ୍ୟ ରାତିରେ ଖାଇବା ପାଇଁ କ'ଣ କ'ଣ ଦେଇଛନ୍ତି ମୁଁ ଫିଟେଇକି ଦେଖାଉଛି। ତ ମାଇଁ ରାତି ଖାଇବା ପାଇଁ ତ ବହୁତ କଥା ହୋଇଥିଲା ମୋତେ ଦିନରେ ଏତେ ସବୁ ଖାଇଛି ଆଉ ଖାଇବାକୁ ଇଚ୍ଛା ହେଲାନି ତ ମୁଁ ଟିକିଏ ଟିକିଏ ସବୁ ଆଣିଛି ଅଳ୍ପ ଟିକିଏ ଚିଲି ଚିକେନ୍ ଆଣିଛି ଆଉ ଟିକିଏ ଅଳ୍ପ ଟିକିଏ ଚୁନା ମାଛ ଝୋଳ ଆଉ ଟିକିଏ ଚିନା ମାଛ ଭଜା ଆଉ ମୁଠେ ଭାତ ଆଣିଛି ଏଇଟା ରାତିରେ ଖାଇବି ବୋଲି। ତ ଏପଟରେ ପିଠା ପିଠା ବି ବହୁତ କଥା ଯେହେତୁ ଅଛି ତ ମୁଁ ଏତେ ଆଇଟମ୍ ଆଣିଲିନି ଏତିକି ଜିନିଷ ଆଣିଛି ଆଉ କ'ଣ କ'ଣ ମାମୁଁ ଘରକୁ ଆଣିଛି ମୋ ମାମୁଁ ଘରୁ ମୁଁ ଆପଣଙ୍କୁ ପରେ ପରେ ଦେଖାଇବି। ମାଇଁ ପୁଣି ଯେଦିନ ଗୁନୁ ଆସିଲା ତ ହାପି ହାତରେ ପଠାଇଛନ୍ତି ଗୁନୁ ହରିଆଙ୍କ ହାତରେ ମୋ ପାଇଁ ସୁଜି ଚିନି ଆଉ ସାବୁନ।